माओ संगठन रो केंद्रीय कमिटी रे बड़ धरण रो परिवर्तन बदलिले माओ मुखिया गणपति को स्थान रे लालगढ़ रो मंग संभाली छंती केशव राव 62 वर्षीय केशव राव माओ संगठन रो नंबर 2 नेता जहां उपरे विभिन्न राज्य रखी छंती 1.5 कोटि रो पुरस्कार छत्तीसगढ़ और झारखंड रे एपे माओ संगठन बैकफुट रे थिबा पळे नवनिर्मित केंद्रीय कमिटी रो फोकस रहिछि ओडिसा उपरे देखंतु कनक न्यूज रो एक्सक्लूसिव रिपोर्ट ଉପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି ମାଓ ସଂଗଠନ କେନ୍ଦ୍ରୀୟ କମିଟି ମୁଖ୍ୟ ନେଲାମ୍ବା କେଶବ ରାଓ ଓରଫ ଗଗାନ୍ନା କେନ୍ଦ୍ରୀୟ କମିଟିର ନୂଆ ମୁଖିଆ ବଦଳିଲେ ମାଓ ମୁଖିଆ ଗଣପତିଙ୍କ ସ୍ଥାନ ନେଇଛନ୍ତି ସଂଗଠନର ନମ୍ବର 2 ନେତା ନେଲାମ୍ବା କେଶବ ରାଓ କେନ୍ଦ୍ରୀୟ କମିଟିର ସଦସ୍ୟ ତଥା ମାଓ ସଂଗଠନର ସମ୍ପାଦକ ଭାବେ ଦୀର୍ଘ ବର୍ଷ ହେଲା ଦାୟିତ୍ୱରେ ଥିଲେ ଗଣପତି ତେବେ ବୟସାଧିକ ଯୋଗୁଁ ବର୍ତ୍ତମାନ ସେ ସଂଗଠନରୁ ଅବସର ନେଇଛନ୍ତି ଆଉ ସଂଗଠନର ମଙ୍ଗ ଏବେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହାତରେ ନେଲାମ୍ବା କେଶବ ରାଓ ଓରଫ ଗଗାନ୍ନା ବୟସ 62 ବର୍ଷ 30 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଅଛନ୍ତି ଏହି ମାଓ ନେତା ମାଲକାନଗିରି ଓ ପଡ଼ୋଶୀ ଛତିଶଗଡ଼ର ବସ୍ତର ଅଞ୍ଚଳରେ ରହିଛି କେଶବ ରାଓର ଦବଦବା ଓଡ଼ିଶା ଓ ଛତିଶଗଡ଼ର ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ କୋରାପୁଟ ଆକ୍ରମଣରେ ରହିଛି କେଶବ ରାଓର ହାତ ଏନ୍ଆଇଏର ସ୍କାନରରେ ରହିଛି ଏହି ମାଓ ନେତା ବର୍ତ୍ତମାନ ମାଓବାଦୀଙ୍କ ମିଲିଟାରୀ କମାଣ୍ଡର ମୁଖ୍ୟ ସମେତ କେନ୍ଦ୍ରୀୟ କମିଟି ସଦସ୍ୟ ଓ ପଲିଟ୍ ବ୍ୟୁରୋ ସଦସ୍ୟ ରହିଛି ନେଲାମ୍ବା କେଶବ ରାଓ ଗଣପତିଙ୍କ ପରେ ମାଓ ସଂଗଠନର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ପରିଚିତ ନାମ୍ବାଲା କେଶବ ରାଓ କେଶବ ରାଓଙ୍କ ନାଁରେ ବିଭିନ୍ନ ରାଜ୍ୟରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି ଏହି ଟପ୍ ମାଓ ନେତା ତେବେ ମାଓ ସଂଗଠନର ନୂତନ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କେଶବ ରାଓଙ୍କ ଟାର୍ଗେଟରେ ଓଡ଼ିଶା ଥିବା ନେଇ ଚର୍ଚ୍ଚା ମାଲକାନଗିରିରୁ ଦେବବ୍ରତ ସାରାଙ୍କ ରିପୋର୍ଟ କନକ ନ୍ୟୁଜ ଏବେ ଆସନ୍ତୁ ଦେଖିବା ମାଓ ସଂଗଠନରେ ମୁଖିଆ ପରିବର୍ତ୍ତନ ପଛର କାରଣ କ'ଣ ଓଡ଼ିଶା ପ୍ରତି କେନ୍ଦ୍ରୀୟ ମାଓ ସଂଗଠନର ରଣନୀତି କ'ଣ ରହିଛି ମାଓ ସଂଗଠନରେ ନବକଳେବର ଲାଲଗଡ଼ର ଏହି ବଡ଼ ପରିବର୍ତ୍ତନ ପଛରେ ରହିଛି ବଡ଼ ଧରଣର ପ୍ଲାନ ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ମାଓ ସଂଗଠନ ବ୍ୟାକ୍ଫୁଟ୍ରେ ରହିଥିବାରୁ ଓଡ଼ିଶାକୁ ଟାର୍ଗେଟ୍ କରିଛି ମାଓବାଦୀଙ୍କ କେନ୍ଦ୍ରୀୟ ଟିମ୍ ବର୍ଷେ ଧରି କଳାହାଣ୍ଡି ଜଙ୍ଗଲରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ ଓଡ଼ିଶାକୁ ପଶ୍ଚିମ ଓ ଦକ୍ଷିଣ କରିଡର ଏବଂ ସମ୍ବଲପୁର ଦେବଗଡ଼ ଓ ସୁନ୍ଦରଗଡ଼କୁ ନେଇ ସ୍ୱତନ୍ତ୍ର ଏସ୍ଡିଏସ୍ ଡିଭିଜନ ଗଠନ ହୋଇଛି ସିଧାସଳଖ ସରଣ୍ଡରୁ ବଣେଇ ସମ୍ବଲପୁର ଦେବଗଡ଼ ଅନୁଗୁଳ ବୌଦ୍ଧ କନ୍ଧମାଳ କଳାହାଣ୍ଡି ନୂଆପଡ଼ା ଦେଇ ଝାଡ଼ଖଣ୍ଡ ସହ ଛତିଶଗଡ଼କୁ ସଂଯୋଗ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏଥିପାଇଁ କେନ୍ଦ୍ରୀୟ କମିଟି ସଦସ୍ୟ ମଡେମ୍ ବାଲକ୍ରିଷ୍ଣାଙ୍କୁ ରାୟଗଡ଼ା ଅଞ୍ଚଳରେ ମୁତୟନ କରାଯାଇଛି ସେହିପରି କନ୍ଧମାଳରେ ଚାମ୍ପାନ୍ନା ଓରଫ ଚିଙ୍ଗୁ ନରସିଂହ ରେଡ୍ଡି ଏବଂ ନୂଆପଡ଼ା କଳାହାଣ୍ଡିରେ ମୁରଲୀ ଓରଫ ମାଲାରାଜୁ ରେଡ୍ଡି ଗଡ଼ ସମ୍ଭାଳିଥିବା ଜଣାପଡ଼ିଛି ସରଣ୍ଡା ଓ ନୂଆପଡ଼ା ଜଙ୍ଗଲରେ ଗୋଟିଏ ଗୋଟିଏ ମିଲିଟାରୀ ପ୍ଲାଟୁନ୍ ମୁତୟନ କରାଯାଇଛି ଏଥିସହ କଳାହାଣ୍ଡିରେ ଓଡ଼ିଶା ଷ୍ଟେଟ୍ ଟେକ୍ନିକାଲ ଟିମ୍ ସକ୍ରିୟ ରହିଛି ଦେବଗଡ଼ ସୁନ୍ଦରଗଡ଼ କନ୍ଧମାଳ ରାୟଗଡ଼ା ଓ ମାଲକାନଗିରିର କାଲିମେଳା ଜଙ୍ଗଲରେ 30ରୁ 40 ଲେଖାଏଁ ଛତିଶଗଡ଼ କ୍ୟାଡର ମଧ୍ୟ ଠୁଳ ହୋଇସାରିଥିବା ଜଣାପଡ଼ିଛି ମାଓ ସଂଗଠନର ନେତୃତ୍ୱ ପରିବର୍ତ୍ତନ ସହ ନୂତନ ରଣନୀତି ଆପଣେଇଛି ଲାଲ ବାହିନୀ ସାରା ରାଜ୍ୟରେ ମାଓବାଦୀମାନେ ସେମାନଙ୍କ ଲାଲ ସାମ୍ରାଜ୍ୟ ବିସ୍ତାର କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୋଲିସ କିପରି ମାଓବାଦୀଙ୍କ ଏହି ନୂତନ ଷ୍ଟ୍ରାଟେଜିର ମୁକାବିଲା କରିବ ତାହାରି ଉପରେ ଏବେ ସମସ୍ତଙ୍କ ନଜର ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନ କନକ ନ୍ୟୁଜ